ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଆସିଥିଲୁ ରୋହିଣାକୁଣ୍ଡ ମଠକୁ। ରୋହିଣାକୁଣ୍ଡ ମଠରେ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ବି ହେଇଛି ଜାଗାଟା। ଆଉ ଏଠି ବି ପୂଜାପୂଜି ସବୁ ହୁଏ। ଆପଣମାନେ ବି ବୁଲିବାକୁ ଚାହିଁଲେ ବୁଲିବାକୁ ଆସିପାରିବେ। ଏଠି ଭାଇନାମାନେ ବି ଅଛନ୍ତି, ପୂଜା ବି ହେଉଛି, ସବୁଦିନ ପୂଜା ପାଠ ହୁଏ। ଚାଲନ୍ତୁ ଯିବା ଆମ ଭାଇନାଙ୍କ ପାଖକୁ, ଟିକେ ଭାଇନାଙ୍କ କତିରୁ ଟିକେ ବୁଝିବା କ'ଣ କେମିତି ରୋହିଣାକୁଣ୍ଡ ମଠର ମହତ୍ଵ କ'ଣ। ଭାଇନା ଟିକେ କୁହନ୍ତୁ, ରୋହିଣାକୁଣ୍ଡ ମଠର କ'ଣ ମହତ୍ଵ? ଇଏ ହେଉଛି ତ୍ରେତୟା ଯୁଗର ମଠ। ଆଜ୍ଞା। ଇଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ଆଜ୍ଞା। ଇଏ ଏକ ମଠ, କୌଣସି ମଠ ସହିତ ମାନେ ଯୋଡ଼ା ନାହିଁ, ଆଟାଚ୍ ନାହିଁ। ୟାଙ୍କର ହେଡ଼୍ କିଏ ଅଛନ୍ତି? କ'ଣ ମଠରେ? ହଁ, ଏ ମଠର ହେଡ଼୍ କିଏ? ମଠରେ ବର୍ତ୍ତମାନ ବାବାଜୀ ଏମିତି ନିଜେ। ଯେମିତି ଅଲଗା ମଠ ମାନଙ୍କର ତାଙ୍କର ଅଛନ୍ତି ସବୁ, ତାଙ୍କ ଉପରକୁ ଉପରକୁ ମଠ ଅଛନ୍ତି। ନାଇଁ, ଆମର ଏ ମଠ ପରେ କେହି ନାହିଁ। ଓହୋ। ଇଏ ମଠ ସ୍ୱତନ୍ତ୍ର। ଇଏ ଅଲଗା ସ୍ୱତନ୍ତ୍ର। ମଠରେ ବର୍ତ୍ତମାନ ମୁଁ ଏକା ଦାୟିତ୍ୱରେ ଅଛି। ମଠ ଦାୟିତ୍ୱରେ ବାବାଜୀ ଅଛି, ଏଇଠି ମୁଁ ଅଛି ଆଉ। ଆଜ୍ଞା। ତେଣୁ ଏଠି ତ୍ରେତୟା ଯୁଗରୁ ଇଏ ମଠ। ଏଠି ରାମଚନ୍ଦ୍ର ମହାପ୍ରଭୁ ତାଡ଼କା ବଧ କରିବାକୁ ଆସିକିରି ତାଡ଼କା ବଧ କରିକିରି ଏଠାରେ ଯଜ୍ଞ କରିଥିଲେ। ସେଇ ହେଉଛି ରୋହିଣୀ କୁଣ୍ଡ। ହଁ ହଁ, ଏଇଠି ଯଜ୍ଞ ହେଇଥିଲା। ତାଡ଼କା ବଧ ପରେ ଏଇଠାରେ ଯଜ୍ଞ କରାଯାଇଥିଲା, ଯାହାକୁ ରୋହିଣୀ କୁଣ୍ଡ କୁହନ୍ତି। ସେ ହେଉଛି ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ନାଁ କାହିଁ ହେଲା ନା, ରୋହିଣୀ ନକ୍ଷତ୍ରରେ ପ୍ରଭୁ କୁଣ୍ଡ ଖୋଳେଇଥିଲେ। ସେ ଯୋଉ ପୋଖରୀଟା ନୁହଁ? ପୋଖରୀ ନୁହଁ ତ, ସେ କୁଣ୍ଡ ବର୍ତ୍ତମାନ ପୋଖରୀ ଟାଇପ୍ର ହେଇଯାଇ ତା ଭିତରେ କ'ଣ ଅଛି ଆମେ କହିପାରିବୁ। ହଁ ହଁ, ଆଉ ତାପରେ ଏଇଠି ଚନ୍ଦ୍ର ଏବଂ ରୋହିଣୀ ତାଙ୍କ ସ୍ତ୍ରୀ ଏଇଠି ଥିଲେ କର୍ତ୍ତା କର୍ତ୍ତି ଯଜ୍ଞର। ଯଜ୍ଞର କର୍ତ୍ତା କର୍ତ୍ତି ନ ରହିଲେ କେମିତି ହବ କି? ଏଠି ଯଜ୍ଞ ସବୁ କୋଉ ବେଳେ ହୁଏ? ବୈଶାଖ କୃଷ୍ଣ ପକ୍ଷ ପଞ୍ଚମୀରେ ଆରମ୍ଭ, ଏକାଦଶୀରେ ପୂର୍ଣ୍ଣାହୁତି ହୁଏ। କେତେ ଦିନ ଯଜ୍ଞ ହୁଏ? 7 ଦିନ। 7 ଦିନ ପୁରା ରେଗୁଲାର। ସେଠି ବି ଖାଇବା ପିଇବା ସବୁ ବଢ଼ିଆ ବାଗରେ ଚାଲେ, ଅଳ୍ପ ବହୁତ ହେଇକି ଯାହା। ଏ ତ ବଣ ଜଙ୍ଗଲ ଜାଗା, ଦାନ ଦକ୍ଷିଣାରେ ମଠ ଚାଲୁଛି। କିଛି ଆଉ ବାହାରୁ ଲୋକମାନେ ଦିଅନ୍ତି ନା କିଛି ଦାନ ଦକ୍ଷିଣା? ସେଇ ଘଣ୍ଟ ଥୁଆ ହେଇଛି, ଯିଏ ଯାହା ଦେଲେ ସେଇ ଘଣ୍ଟରେ ଥୁଆ ହେଲା, ସେଇଥିରୁ ଖର୍ଚ୍ଚ ହେଉଛି, ମଠ ଚାଲିଛି ଆଉ। ଓହୋ। ଏଠି କଳଙ୍କିରାମ ଘୋଡ଼ା ଅଛନ୍ତି, 12 ହାତ ଖଡ଼ଗ ଅଛି। କଳ୍କୀ ଅବତାର। କଳ୍କୀ ଅବତାର ହେଇଛନ୍ତି ପ୍ରଭୁ। ଏତେ ପୁରାଣ ବର୍ଣ୍ଣିତ ମଠ, ମାଳିକା ବର୍ଣ୍ଣିତ ମଠ। ଆଜ୍ଞା। ଆମେ କହୁନୁ, ଏ ତ ଅଚ୍ୟୁତ ଗୋସ୍ୱାମୀଙ୍କର ପୋଥିର ନିର୍ଦ୍ଦେଶ। ଆମର ଗୁରୁଦେବ ଶ୍ରୀ ନାଗମଣି ଦାସ ଆସିଥିଲେ, ସେ ନିର୍ଦ୍ଦେଶ ପାଇଁ ଆସିକରି ମଠକୁ ଉଦ୍ଧାର କଲେ। ତେଣୁକରି ଚାଲିଛି। ବର୍ତ୍ତମାନ ମଠର ସେବା ଆପଣମାନେ କରୁଛନ୍ତି?